ବହୁଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା। ଥରେ ଗୋଟେ କାଉଟେ ଉଡ଼ି ଉଡ଼ି ଆସି ଟୁନି ଚଢ଼େଇ ରହୁଥିବା ଗଛରେ ବସିଲା। ଟୁନି ଚଢ଼େଇ, ମୁଁ ଏ ଗଛରେ ବସିପାରିବି? ହଁ କାଉ ଭାଇ, ତମେ ଏଠି ବସିପାରିବ। କାଉ ଟୁନି ଚଢ଼େଇ ସହିତ ବହୁତ ଭଲରେ କଥା ହେଲା। ଏମିତି ଦୁହେଁ ଭଲ ବନ୍ଧୁ ହୋଇଗଲେ। ସେଦିନଠାରୁ କାଉ ସବୁବେଳେ ଟୁନି ଚଢ଼େଇ ପାଖକୁ ଆସେ ଓ ସେମାନେ କଥାବାର୍ତ୍ତା ହୁଅନ୍ତି ଏବଂ ସବୁବେଳେ ଏକା ସାଙ୍ଗରେ ଖାଦ୍ୟ ଖୋଜିବାକୁ ଯାଆନ୍ତି। ଗୋଟେ ଦିନ ଟୁନି ଚଢ଼େଇ କାଉ ସାଙ୍ଗରେ ମିଶି ଖାଦ୍ୟ ଖୋଜିବାକୁ ବାହାରିଲା। ଏମିତି ଖାଦ୍ୟ ଖୋଜୁ ଖୋଜୁ ସେମାନେ ଏକ ଗାଁରେ ପହଞ୍ଚିଗଲେ। ସେହି ସମୟରେ କାଉର ନଜର ଗୋଟେ ଘର ଆଗରେ ଶୁଖିଥିବା ପାଚିଲା ଲଙ୍କା ଉପରେ ପଡ଼ିଲା। ଟୁନି ଦେଖେ, ସେଠାରେ କେତେ ପାଚିଲା ଲଙ୍କା ଶୁଖୁଛି, ଚାଲ ସେଠାକୁ ଯିବା। ଦୁହେଁ ଏକା ସାଙ୍ଗରେ ଉଡ଼ି ଆସି ପାଚିଲା ଲଙ୍କା ପାଖରେ ବସିଗଲେ। ଆସ ଗୋଟେ ପ୍ରତିଯୋଗିତା କରିବା, ଦେଖିବା କିଏ କେତେ ଲଙ୍କା ଆଗୁଆ ଖାଇପାରୁଛି। ଠିକ ଅଛି, ତାହେଲେ ଯିଏ ଜିତିବ ସେ ହାରିଲା ବାଲାକୁ ଖାଇଦେବ। କାଉର କଥା ଶୁଣି ଟୁନି ଚଢ଼େଇ ଭାବିଲା କାଉ ବୋଧେ ଏମିତି ଥଟ୍ଟାରେ କହୁଛି, ସେଥିପାଇଁ ସେ ପ୍ରତିଯୋଗିତାରେ ରାଜି ହୋଇଗଲା। ଦୁହେଁ ଏକା ସାଙ୍ଗରେ ଲଙ୍କା ଖାଇବା ଆରମ୍ଭ କରିଦେଲେ। ଟୁନି ଗୋଟେ ଲଙ୍କା ସରିଲା ପରେ ଆଉ ଗୋଟେ ଲଙ୍କା ଖାଉଥିଲା, କିନ୍ତୁ କାଉ ପ୍ରତିଯୋଗିତା ଜିତିବା ଉଦ୍ଦେଶ୍ୟରେ ଟୁନି ଚଢ଼େଇକୁ ଠକିବାକୁ ଆରମ୍ଭ କଲା। ସେ ସବୁ ଲଙ୍କାର ଅଧା ଖାଇ ଅଧାକୁ ଚଟେଇ ତଳେ ଲୁଚେଇ ଦେଉଥିଲା। ସେଥିପାଇଁ କାଉ ଏ ପ୍ରତିଯୋଗିତାକୁ ଜିତିଗଲା ଏବଂ ଖୁସିରେ ସେ କହିବାକୁ ଲାଗିଲା, ଟୁନି ମୁଁ ଏ ପ୍ରତିଯୋଗିତା ଜିତିଗଲି, ଏଥର ମୁଁ ତୁମକୁ ଖାଇପାରିବି। କାଉର କଥା ଶୁଣି ଟୁନି ବହୁତ ମନ ଦୁଃଖ କଲା, କାରଣ ସେ କାଉକୁ ନିଜର ପ୍ରକୃତ ସାଙ୍ଗ ବୋଲି ଭାବୁଥିଲା। କିନ୍ତୁ କାଉ ତାର ଅସଲ ରୂପ ଦେଖାଇଦେଲା ଏବଂ ଟୁନିକୁ ଖାଇବାକୁ ଗଲା। କାଉ ଭାଇ, ତମେ ମୋତେ ଖାଇବାକୁ ଚାହୁଁଛ ତ? ତମେ ମୋତେ ଖାଇପାରିବ, କିନ୍ତୁ ପ୍ରଥମେ ତମ ଅପରିଷ୍କାର ଥଣ୍ଟକୁ ପାଣିରେ ଧୋଇକି ଆସ। କାଉ ନଦୀ ପାଖକୁ ଯାଇ ନଦୀକୁ ପାଣି ମାଗିଲା। କାଉର କଥା ଶୁଣି ଜଳ ଦେବତା କହିଲେ, ମୁଁ ତମକୁ ପାଣି ଦେବି, କିନ୍ତୁ ପ୍ରଥମେ ତମେ ମାଠିଆ ନେଇକି ଆସ। କାଉ ନଈର କଥା ଶୁଣି କୁମ୍ଭାର ପାଖକୁ ମାଠିଆଟି ଆଣିବା ପାଇଁ ଗଲା। କୁମ୍ଭାର ଭାଇ, ମୋତେ ଗୋଟେ ମାଠିଆ ଦିଅ, ମୁଁ ମାଠିଆରେ ପାଣି ଆଣିବି। କାଉ, ମୁଁ ତତେ ମାଠିଆ ଦେବି, କିନ୍ତୁ ତୁ ଯା ଆଗ ମାଟି ନେଇକି ଆସିବୁ। କାଉ ମାଟି ଆଣିବା ପାଇଁ ଗୋଟେ କ୍ଷେତକୁ ଉଡ଼ି ଉଡ଼ି ଗଲା ଏବଂ ନିଜ ଥଣ୍ଟରେ ମାଟି ଖୋଳିବାକୁ ଲାଗିଲା। ସେ ସମୟରେ ମାଟି ଦେବତା କହିଲେ, ତୁମ ଅପରିଷ୍କାର ଥଣ୍ଟରେ ମାଟି ଖୋଳ ନାହିଁ, ଯାଅ ଗୋଟେ କୋଦାଳ ନେଇକି ଆସ। କାଉ ମାଟିର କଥା ଶୁଣି କମାର ପାଖକୁ ଗଲା। କମାର ଭାଇ, କମାର ଭାଇ, ମୋତେ ଗୋଟେ କୋଦାଳ ଦିଅ। କମାର କହିଲା, ଯଦି ତତେ କୋଦାଳ ଦରକାର ମୋତେ ନିଆଁ ଆଣିକି ଦିଏ। କାଉ ନିଆଁ ପାଇଁ ପାଖ ଘରକୁ ଗଲା। ସେ ଦେଖିଲା ଗୋଟେ ସ୍ତ୍ରୀ ଲୋକଟେ ଚୁଲି ଜାଳୁଛି। ଏ ମଣିଷ, ମୋତେ ଟିକେ ନିଆଁ ଦିଏ। କିଏ ସେ ମୋତେ ଏମିତି କହୁଛି, ଦେଖେ ତ ତା ମୁହଁ ଦେଖି। ସେ ସ୍ତ୍ରୀ ଲୋକଟି ଗୋଟେ ଜଳନ୍ତା କାଠ ନେଇ କାଉ ଉପରକୁ ଫୋପାଡ଼ି ଦେଲା। ସେଇ ନିଆଁ କାଉ ଦେହରେ ଲାଗିଗଲା ଓ କାଉ ନିଆଁରେ ପଡ଼ି ମରିଗଲା। ସାଙ୍ଗମାନେ ଏମିତି ଟୁନି ଚଢ଼େଇ ଗପ ଦେଖିବାକୁ ଚାହୁଁଥିଲେ ଆମ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେସ୍କ୍ରିପ୍ସନ୍‌ରେ ଲିଙ୍କ୍ ଅଛି।